ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ଆଜି ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୁବାଶିଷ ପାଣିଗ୍ରାହୀ, ତହସିଲ ସଂଗ୍ରାମ କିଶୋରୀ ଜେନା, ବିଡ଼ିଓ ତନ୍ମୟ ପାତ୍ର, ବ୍ଲକ ଅଧ୍ୟକ୍ଷା ମାମି ସେନାପତି ପ୍ରମୁଖ ଉପସ୍ଥିତ ରହି ମେଡ଼ିକାଲର ବିଭିନ୍ନ ସମସ୍ୟା ରହିଥିବା ଅତିରିକ୍ତ ଜଳ ଭଣ୍ଡାର, ପରିମଳ ବ୍ୟବସ୍ଥା, ଶୌଚାଳୟ, ରୋଗୀମାନଙ୍କୁ ସଠିକ୍ ଭାବେ ଖାଦ୍ୟ ଯୋଗାଇବା ସହିତ ମେଡ଼ିକାଲର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଆଲୋଚନା କରାଯାଇଥିଲା। ଏଥିରେ ସମସ୍ତ ମେଡ଼ିକାଲର କର୍ତ୍ତୃପକ୍ଷ ଓ କର୍ମଚାରୀ ସମେତ କମିଟି ବୃନ୍ଦ ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ଯେଉଁ ମେଡ଼ିକାଲରେ ଅଛି ତାକୁ ମେଡ଼ିକାଲ ଅଫିସର ଉପସ୍ଥାପନ କରିଥିଲେ। ଏଠି ଏକ ୟୁରିନାଲର ବ୍ୟବସ୍ଥା କରିବା ପାଇଁ ଯେଉଁମାନେ ଆସୁଛନ୍ତି ରୋଗୀ ପେସେଣ୍ଟକୁ ଧରି ଯେଉଁ ଲୋକମାନେ ସେଇମାନଙ୍କ ପାଇଁ, ଏବଂ ଗୋଟେ ଓଭରହେଡ୍ ପାଣି ଟାଙ୍କିର ଆବଶ୍ୟକ ଅଛି। ଏବଂ ସରକାର 500,00,000 ଦେଇଛନ୍ତି ମେଡ଼ିକାଲକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତା ଉପରେ ବଜେଟ୍ ଏଷ୍ଟିମେଟ୍ ପାସ୍ ହେଲା। ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇ ଶୀଘ୍ର ତାକୁ ସମାଧାନ କରିବା ପାଇଁ ବିଡ଼ିଓ ତହସିଲଦାର, ମେଡ଼ିକାଲ ଅଫିସର ଥିଲେ, ତାକୁ ବ୍ଲକ୍ ଅଧ୍ୟକ୍ଷ ଶୀଘ୍ର କେମିତି କାର୍ଯ୍ୟକାରୀ ହେବ ତା ପାଇଁ। ସାର୍, ଆଉ ଗୋଟେ ଅଭିଯୋଗ ରହିଛି ଯେଉଁଟାକି ମେଡ଼ିକାଲରେ ରୋଗୀମାନଙ୍କୁ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟ ବର୍ତ୍ତମାନ ବନ୍ଦ କରାଯାଇଛି, କ'ଣ ସାର୍ ଅସୁବିଧା? ଆମେ ସେଇଟା ରିଟେଣ୍ଡର କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା, କାଲି ନୋଟିଫିକେସନ୍। ସାର୍, 4 ଦିନ ତଳେ ଆପଣ ଅଚାନକ ବୁଗୁଡ଼ା ମେଡ଼ିକାଲ ଗସ୍ତ କରିଥିଲେ, ସେ ଗସ୍ତକୁ ବୁଗୁଡ଼ାବାସୀ ବହୁତ ସ୍ୱାଗତ କରିଥିଲେ, ଆଉ ସେମାନେ ବି ଆପଣଙ୍କୁ ଅନୁରୋଧ କରିଛନ୍ତି ଯେମିତି ଆପଣ ବେଳେବେଳେ ଅଚାନକ ଗସ୍ତ କରି ଲୋକଙ୍କର ସମସ୍ୟା ଟିକେ ବୁଝନ୍ତୁ। ଆମେ ତ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କର ଯେକୌଣସି ସମସ୍ୟା ହେବ ଆମେ କେମିତି ତାକୁ ଶୀଘ୍ର ସମାଧାନ ହେଇପାରିବା ସବୁବେଳେ ଚେଷ୍ଟା କରୁଛୁ, ଏବେ ମଧ୍ୟ ସବୁବେଳେ ଚେଷ୍ଟା କରୁଛୁ। ଯେହେତୁ ମେଡ଼ିକାଲଟା ଗୋଟେ 50% ଲୋକର ଗୋଟେ ପାର୍ଟ ଅଫ୍ ହାର୍ଟ, ତେଣୁ ଏଇଟା କେମିତି ଯଦି ସୁଧାରିଯିବ, ଲୋକମାନେ କେମିତି ସରକାରଙ୍କର ଯେଉଁ ବେନିଫିଟ୍ ଆସୁଛି ମାଗଣା ଔଷଧ କଥା ହଉ, ସରକାର ଲୋକମାନଙ୍କୁ ଯେମିତି ଦେଖନ୍ତୁ 2 ଜଣ ଡକ୍ଟର ଥିଲେ, 5 ଜଣ ଡକ୍ଟର ବର୍ତ୍ତମାନ ମେଡ଼ିକାଲରେ ଅବସ୍ଥିତ ଅଛନ୍ତି, ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ ମେଡ଼ିକାଲର ପୁନରୁଦ୍ଧାର କରି ଲୋକମାନଙ୍କୁ ସୁବିଧା ଦେବା। ବୁଗୁଡ଼ାରୁ ଲୋକନାଥ ନାୟକଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।